Hi friend, I am Ramakanta. ଆଜିର ଟିପ୍ସ: ଗାଁ ଛାଡ଼ିଲେ ବି ଆଉ ରହିବନି ରାସନ କାର୍ଡ଼ ଚିନ୍ତା। ଆଜି ସୂଚନା ଦିଆଯାଇଛି ଯେ କେନ୍ଦ୍ର ପକ୍ଷରୁ ଗୋଟିଏ ଦେଶର ଗୋଟିଏ ରାସନ କାର୍ଡ଼। ଏଣିକି ଗାଁ ଛାଡ଼ିଲେ ବି ଆଉ ରହିବନି ରାସନ କାର୍ଡ଼ ଚିନ୍ତା। ଗୋଟିଏ ଦେଶର ଗୋଟିଏ ରାସନ କାର୍ଡ଼। ଆସନ୍ତା ମାସ 1 ତାରିଖରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି One Nation One Ration Card ବ୍ୟବସ୍ଥା। ଅର୍ଥାତ୍ ଏଣିକି ଆପଣ ଯେଉଁ ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। ଆପଣଙ୍କୁ କେବଳ ରାସନ କାର୍ଡ଼ ସହ ଆଧାର ଲିଙ୍କ କରିବାକୁ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଆଉ 2020 ଜୁଲାଇ 1 ସୁଦ୍ଧା ଏହି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଓଡ଼ିଶାର 3 କୋଟି 26 ଲକ୍ଷ 41 ହଜାର ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେଉଛନ୍ତି, ଯାହା ମୋଟ ଜନସଂଖ୍ୟା ପ୍ରାୟ 78%। ସେପ୍ଟେମ୍ବର 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବାଦ ପଡ଼ିଥିବା 15 ଲକ୍ଷ 25 ଲକ୍ଷ ହିତାଧିକାରୀଙ୍କୁ ଏହି ସାମିଲ କରାଯିବ। ତେଣୁ ପ୍ଲିଜ୍, ମୋ ଭିଡ଼ିଓ ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍, ତାକୁ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ସର୍ବପ୍ରଥମେ ଭିଡ଼ିଓ ନୂଆ ନୂଆ